ଜାଲରେ ଓଡ଼ିଶା। ଶିକ୍ଷିତଙ୍କୁ ନିଯୁକ୍ତି ଦେବାରେ ବିଫଳ ବିଜେଡି ସରକାର। ଯେତେ ଶିକ୍ଷିତ ବଢୁଛନ୍ତି ସେତେ ବଢୁଛି ବେକାରୀ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେ ନାମ ପଞ୍ଜିକରଣ କରି ବେକାର ବସିଛନ୍ତି 11 ଲକ୍ଷ ଯୁବକ ଯୁବତୀ। 5 ବର୍ଷରେ ମାତ୍ର 1866 ଅର୍ଥାତ 0.60% ପାଇଛନ୍ତି ନିଯୁକ୍ତି। ରାଜ୍ୟରେ ବଢୁଛି ବେକାରୀଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରତିଶ୍ରୁତି କେବଳ ବିଜ୍ଞାପନ ଓ ପ୍ରଚାରରେ ସୀମିତ। କରୋନା କାଳରେ ବିଦେଶ ଏବଂ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରିଥିଲେ 10 ଲକ୍ଷରୁ ଅଧିକ ଶ୍ରମିକ, ଯାହାକି 23 ବର୍ଷର ସ୍ଥିର ସରକାରର ନିଯୁକ୍ତି ପ୍ରଦାନ ଦିଗରେ ପାରିବା ପଣିଆର ପୋଲ ଖୋଲି ଦେଇଥିଲା। ଆଉ ଏବେ ବିଧାନସଭାରେ ସରକାର ରଖିଥିବା ଉତ୍ତର ବିଜେଡି ଶାସନର ଅସଲ ଚିତ୍ର ପୁଣି ଥରେ ସାମ୍ନାକୁ ଆଣିଛି। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ 2019-2023 ମଧ୍ୟରେ 11,06,536 ଜଣ ଯୁବକ ଯୁବତୀ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଗୁଡ଼ିକରେ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି। ତେବେ ସରକାରଙ୍କ ଅପାରଗତା ପାଇଁ ବେକାରୀ ବଢ଼ୁଛି ଆଉ ଡିଗ୍ରୀ ଥିବା ସତ୍ତ୍ୱେ ଓଡ଼ିଆ ପିଲା ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ନହେଲେ ଅପରାଧର ରାସ୍ତାକୁ ଓହ୍ଲାଉଛନ୍ତି ବୋଲି ମତ ରଖିଛନ୍ତି ଯୁବବର୍ଗ। ବହୁତ ଗୁଡ଼ିଏ ପିଲା ଆମର ଯୁବ ସମାଜରେ ଏମିତି ଅଛନ୍ତି ଯେଉଁମାନେ କି ପାଠ ସାଠ ପଢ଼ିକି ଚାକିରି ବାକିରି ନଥିବା ହେତୁ ନିଜର ମାନେ ରୋଜଗାର ପାଇଁ ଗଲତ ପନ୍ଥା ମାନେ ଖରାପ ପନ୍ଥା ଆପଣାଉଛନ୍ତି, ଯେମିତିକି କ୍ରାଇମ୍ ହେଇଗଲା, ଅନ୍ୟ କିଛି ଧନ୍ଦା କରୁଛନ୍ତି। ଗ୍ରାଜୁଏସନ୍ କଲି, ଗ୍ରାଜୁଏସନ୍ କଲା ପରେ କୁଷ୍ଠ ନିରାକରଣ ତା'ର ବି ମୁଁ ଟ୍ରେନିଂ ନେଇକି ଅଛି, କିନ୍ତୁ ସରକାର କୁଷ୍ଠରୋଗୀ ପାଇଁ କୌଣସି ମତେ କିଛି କରିପାରିଲେ ନାହିଁ, ଯାହାକି ମୋର ପଦବୀ ହେଉଛି ପାରାମେଡ଼ିକାଲ ୱାର୍କର, ତାହା ବି ପୂରଣ ହେଇପାରୁନାହିଁ। ମୁଁ ସେଲ୍ କଥା କହୁଛି, ମୁଁ ଡିଗ୍ରୀ ସରେଇକିରି ଲଙ୍ଗ୍ ଇୟର୍ସ ହେଲାଣି, ବହୁତ ଏଣ୍ଟ୍ରିକୁ ଫେସ୍ କଲେଣି, କିନ୍ତୁ ବିଜେଡି ସରକାର ଏକ ଛତ୍ରବାଦ ଶାସନ କରିକିରି ମଧ୍ୟ ଏପର୍ଯ୍ୟନ୍ତ ବେକାରୀମାନଙ୍କୁ ଜବ୍ ଦେଇପାରୁନାହାନ୍ତି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଅନେକ ଯୋଜନା ସେ ତିଆରି କରିଛି, ମାଳମାଳ ଯୋଜନା ଭର୍ତ୍ତି କରିଛନ୍ତି, କିନ୍ତୁ ସେଥିରେ ଅନେକ ପିଲା ନିଯୁକ୍ତି ପାଇପାରୁନାହାନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ। ସବୁଠାରୁ ବିଡ଼ମ୍ବନାର କଥା ଏହା ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ ହୋଇଥିବା ପିଲାଙ୍କ ତୁଳନାରେ ଚାକିରି ପାଇଥିବା ପିଲାଙ୍କ ସଂଖ୍ୟା ଦେଖିଲେ ଆପଣ ମୁଣ୍ଡରେ ହାତ ଦେଇ ବସିବେ। ଏହି ହେଉଛି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବିଧାନସଭାରେ ରଖିଥିବା ତଥ୍ୟ। 2019 1053 ଜଣ ନିଯୁକ୍ତି ପାଇଥିବା ବେଳେ 2020 83 ଜଣ, 2021 162, 2022 69, 2023 499 ଜଣ ବିଭିନ୍ନ ସରକାରୀ ଓ ବେସରକାରୀ ଉଦ୍ୟୋଗରେ ନିଯୁକ୍ତି ପାଇଛନ୍ତି। ଏପରିକି 5 ବର୍ଷ ଭିତରେ କେବଳ ଗ୍ରାଜୁଏଟ୍ ବେକାରଙ୍କ ସଂଖ୍ୟା 2,98,933 ପହଞ୍ଚିଛି। ଏହା ସହ 22,622 ପୋଷ୍ଟ ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀ ମଧ୍ୟ 5 ବର୍ଷ ହେଲା ଚାକିରି ନ ପାଇ ବେକାର ବସିଛନ୍ତି। ତେବେ ରାଜ୍ୟ ସରକାର ବ୍ୟାପକ ନିଯୁକ୍ତି ନେଇ ଭୁଲ ତଥ୍ୟ ଦେବା ସହ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ଆଜି ବି 18 ଲକ୍ଷରୁ 20 ଲକ୍ଷ ଲୋକ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନଙ୍କ ଭିତରେ ଆପଣଙ୍କର 1% ବି ଲୋକ ଚାକିରି ପାଇନାହାନ୍ତି। ରାଜ୍ୟ ଯେଉଁ ତଥ୍ୟ ଦେଇଛନ୍ତି, ମନ୍ତ୍ରୀ ନିଜେ ଦେଇଛନ୍ତି, ଏଥିରେ ରାଜ୍ୟ ସରକାର ନିଜେ ତଥ୍ୟ ଦେଇଛନ୍ତି ଯେ ଆମର ଏତିକି ଲୋକରୁ ଏତିକି ଲୋକ ମାତ୍ର ଚାକିରି ପାଇଛନ୍ତି, ଅର୍ଥାତ୍ ନିଯୁକ୍ତି ହାର କମିଛି ବୋଲି ରାଜ୍ୟ ସରକାର ସ୍ୱୀକାରୋକ୍ତି କରିଛନ୍ତି। ଓଡ଼ିଶା ବେକାର ସବୁଠୁ ଉପରେ ଏଇନା ହାରାହାରି 17 ଲକ୍ଷ ବେକାର ଯୁବକ ଯୁବତୀ ଏଇନା ଓଡ଼ିଶାରେ ବୁଲୁଛନ୍ତି ନା ରେଷ୍ଟ କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ସବୁ ବଢ଼ୁଛି, ଦରଦାମ ବଢ଼ୁଛି ଓଡ଼ିଶାରେ, ତେଣୁ ବର୍ତ୍ତମାନ ଦରଦାମ ହେଉଛି ଲୋକଙ୍କ ଜୀବନ ଜୀବିକାର ପ୍ରଶ୍ନ। ବେକାରୀ ବିଭିନ୍ନ ଟାଇମ୍ରେ ଇଟ୍ ଇଜ୍ ନଟ୍ ଷ୍ଟ୍ରାଟେଜିକ୍, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତତ୍ପର ଅଛନ୍ତି ଯେ କେମିତି ଇଣ୍ଡଷ୍ଟ୍ରି ତାର ଭାଲ୍ୟୁ ଏଡିସନ୍, ଚାଷ ତାର ଭାଲ୍ୟୁ ଏଡିସନ୍, ଟୁରିଜିମ୍ ତାର ଭାଲ୍ୟୁ ଏଡିସନ୍, ମୂଲ୍ୟଯୁକ୍ତ କରିକିରି ଅଧିକ ଲୋକଙ୍କୁ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବାସ୍କେଟକୁ ବଢ଼େଇବା ପାଇଁ। ରାଜ୍ୟରେ କାହିଁକି ବଢ଼ୁଛି ଶିକ୍ଷିତ ବେକାରଙ୍କ ସଂଖ୍ୟା? ପାଠ ପଢ଼ୁଛନ୍ତି, ପାସ୍ ବି କରୁଛନ୍ତି, ହେଲେ ରାଜ୍ୟରେ ତାଙ୍କ ପାଇଁ ଚାକିରି ନାହିଁ। କିଏ ବିଟେକ୍, କିଏ ଏମ୍ଟେକ୍, ପୁଣି କିଏ ପିଜି ଓ ଗ୍ରାଜୁଏଟ୍। ଡିଗ୍ରୀ ମିଳିଯାଇଛି ହେଲେ ମିଳୁନି ନିଯୁକ୍ତି ସୁଯୋଗ। ପ୍ରାକୃତିକ ତଥା ଖଣିଜ ସମ୍ପଦରେ ସମୃଦ୍ଧଶାଳୀ ଓଡ଼ିଶା ମାଟି, ଶିଳ୍ପଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଅନେକ ଲୋକ ପାଇପାରନ୍ତେ ରୋଜଗାର। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟା, କୋଟପାଡ଼ରୁ ବୀରକିଶୋର ଶର୍ମା ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।